ବନ୍ଦେ ଉତ୍କଳ ଜନନୀ। ଗୌରବମୟ ଓଡ଼ିଶାର ବା ଉତ୍କଳର ପୁତ୍ର ସନ୍ତାନ ଆମେମାନେ। ଆଜି ସେ ଗୌରବ କେଉଁଆଡ଼େ ହଜିଯାଇଛି। ଆମେ ସବୁ ମାଗଣା ଖିଆ ହେଇଯାଇଛୁ। ଆମେ ବୀରରୁ ଚୋର ହେଇଯାଇଛୁ। କେମିତି? ଆପଣମାନେ ଖରାପ ଭାବୁଥିବେ, ଉତ୍କଳବାସୀଙ୍କୁ ଚୋର କହୁଛି। ଚୋର ନୁହେଁ ତ ଆଉ କ'ଣ? ଆପଣମାନେ ଯେଉଁ ମାଗଣା ଖାଉଛନ୍ତି, ମାହାଳିଆରେ ଖାଉଛନ୍ତି, ସେ କାର ଖାଉଛନ୍ତି? ସରକାରୀ ଧନର ଚୋରି ନୁହେଁ ତ? ଓଡ଼ିଶାର ଚୋରି ନୁହେଁ ତ? ଚୋରି ଆପଣ କରୁଛନ୍ତି, ଆପଣଙ୍କ ଭଳି ଲୋକମାନେ, ନେତାମାନେ କରୁଛନ୍ତି, ଅଫିସରମାନେ ମଧ୍ୟ କରୁଛନ୍ତି। ସେ ଚୋରି ବାବଦରେ ଆପଣ ଟିକେ ଜାଣିବେନି? ଟିକେ ଜାଣନ୍ତୁ ତ। ସରକାର ଆମକୁ କ'ଣ ଦେବା କଥା, କ'ଣ ଦେଉଛନ୍ତି, ଏଇଟା ମୁଖ୍ୟ କଥା। ସେଇଥିର ଚୋରି ଅଛି। ସେ ଚୋରିଟା ଆପଣ ନିଶ୍ଚୟ ଜାଣନ୍ତୁ। ଆମେ ସରକାର ଠାରୁ ପାଉଛୁ କ'ଣ, ସରକାରଙ୍କୁ ଦେଉଛୁ କ'ଣ, ବା ଓଡ଼ିଶାର ସରକାର ଆମକୁ କ'ଣ କ'ଣ ଦେଉଛନ୍ତି, କ'ଣ କ'ଣ ନେଉଛନ୍ତି, କେମିତି ନେଉଛନ୍ତି, ଆମେ କେତେ ପାଇବା କଥା ଆଉ କେତେ ପାଉଛନ୍ତି, କେତେ ଦେବା କଥା, କେତେ ଦେଉଛନ୍ତି। ଯଦି ସାଧାରଣ ଲୋକଟି ୟାକୁ ନିଶ୍ଚିତ ଗ୍ରହଣ କରିବ, ତାହେଲେ ଆଉ ମାଗଣା ଖାଇବନି, ସରକାର ଦୁଆଳିଆ ହେବେନି କି ଆମେ ପାଇବାକୁ ଥିବା ସବୁତକ ନିଶ୍ଚିତ ପାଇବା, ଅଭାବରେ ରହିବାନି, ଅସୁବିଧାରେ ପଡ଼ିବାନି। ସରକାର ଆମକୁ ସ୍ୱାସ୍ଥ୍ୟ ସେବା ମାଗଣାରେ ଦେବ। ନାଗରିକର କର୍ତ୍ତବ୍ୟ ହିସାବରେ ସରକାରର ବି କିଛି କର୍ତ୍ତବ୍ୟ ଅଛି। ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବ, ଶିକ୍ଷା ଦେବ, ଘରେ ଘରେ ପାଣି, ବିଜୁଳି ଇଏ ଯୋଗେଇବ। ଆଉ ଏବେ ଯେଉଁ ରାସନ ଚାଉଳର ପ୍ରତିଯୋଗିତା ଚାଲିଛି, ତାହା ବଡ଼ କଷ୍ଟ ଦେଇଛି ସରକାରକୁ ଆଉ ସାଧାରଣ ଲୋକକୁ। ଆପଣମାନେ ଜାଣି ଖୁସି ହେବେ, ଆପଣମାନେ ସରକାରଠାରୁ ପାଉଥିବା ପ୍ରତିଟି ସୁବିଧା ସୁଯୋଗ ବିନା ପଇସାରେ ପାଉନାହାନ୍ତି। ସେଥିପାଇଁ ଆପଣଙ୍କର ଟ୍ୟାକ୍ସ ଭରିବାକୁ ପଡ଼ୁଛି ସରକାରକୁ, ଆଉ ସରକାର ସେଇ ବାହାନାରେ ଆପଣଙ୍କୁ ଲୁଟି ଚାଲିଛନ୍ତି। ଏଇ ଯେମିତି ଦେଖନ୍ତୁ, ରାସ୍ତାଟେ ଗମନାଗମନ ପାଇଁ ରାସ୍ତାଟେ ତ ସରକାର ଦେଉଛି। ଯଦି ଲକ୍ଷେ ଟଙ୍କା ଦିଏ ରାସ୍ତା ତିଆରି ପାଇଁ, ଆପଣଙ୍କ ରାସ୍ତା 40,000ରେ ତିଆରି ହେଉଛି। ଥରେ ହିସାବ ଲଗାନ୍ତୁ। ଆପଣଙ୍କ ରାସ୍ତା ଆପଣ ଥରେ ହିସାବ ଲଗାଇବା ଜରୁରୀ। ନହେଲେ ଆପଣଙ୍କ ରାସ୍ତା 6 ମାସରେ ଭାଙ୍ଗି ତୁଟି ଚାଲିବାର ଅବସ୍ଥା ରହୁନାହିଁ। ସୁସ୍ଥ ମନରେ ଚିନ୍ତା କରନ୍ତୁ ତ, କାହିଁକି 40,000ରେ ହେଉଛି? 25% ପିସି ରହୁଛି, ପର୍ସନାଲ୍ କମିଶନ, ବିଡ଼ିଓର, ଜେଇର, ଏମ୍ଏଲ୍ଏର ଆଉ କରାଉଥିବା ଠିକାଦାରର। ଆଉ ରହିଲା କେତେ? 75%। 75କୁ ଯିଏ ଠିକାଦାର ପଇସା ଲଗାଉଛି, ସିଏ 20% ନେଇଗଲା। ଆଉ ଚୋରି ଦାଦାବଟିରେ 15% ଚାଲିଗଲା। ଆଉ କେତେ ରହିଲା? 50%। ଆଉ ସେ 50%ର ମେଟେରିଆଲ୍ ଖର୍ଚ୍ଚ, ଭଲ ମନ୍ଦ ଭିତରେ ତୁମେ 40%ର କାମ ପାଇଲ। ଏଇସବୁ କାରଣ ସାଧାରଣ ଲୋକ ଦାୟୀ। ସାଧାରଣ ଲୋକ ଏଠୁ କହିବ, ମୁଁ ବା କ'ଣ କରିପାରିବି? ଗୋଟେ ଗାଁର 50 ଲୋକ କି 100 ଲୋକ କି 200 ଲୋକ ବସବାସ କରୁଥିଲା ବେଳେ ଜଣିଏ ଠିକାଦାର କାମ କରୁଛି। 50 ଲୋକ କିଛି କରିପାରିବେନି କାହିଁକି? ନିଶ୍ଚୟ ଠିକ୍ ସେମିତି ଚାଉଳ। ସରକାର 33 ଟଙ୍କାରେ ଚାଉଳ ବିଲ୍ କରି ଆପଣମାନଙ୍କୁ ଟଙ୍କାଟିରେ ଯୋଗାଉଛନ୍ତି। ଆଉ ସେଇ ଟଙ୍କାଟି ଆପଣ ଖୁସି ଖୁସି ପ୍ରତିଯୋଗିତାର ମୂଳକ ଆଣୁଛନ୍ତି। ପଡ଼ୋଶୀ ଘର ଚାଉଳ ମିଳୁଛି, ମୋର କାହିଁକି ମିଳୁନାହିଁ? ମୋ ସ୍ତ୍ରୀ ତାଗିଦ କରୁଛି, ଆମର କାହିଁକି ରାସନ କାର୍ଡ଼ ହେଲାନି, ତାର ହେଲା? ତାଙ୍କର ଗାଡ଼ି ଅଛି, ରାସନ କାର୍ଡ଼ ହେଉଛି। ତାର 20 ମାଣେ ଜମି, ରାସନ କାର୍ଡ଼ ହେଉଛି। ତାଙ୍କର ଚାକିରି ଅଛି, ତା ସାନ ଭାଇର ରାସନ କାର୍ଡ଼ ହେଇଛି, ଆମର କାହିଁକି ହେବନି? ଅଲବତ ହେବ। ମୁଁ ଯାଇ ନେତାକୁ କହୁଛି, ଯଦି ରାସନ କାର୍ଡ଼ ନ କରିବୁ ତ ଦଳ ଛାଡ଼ିଦେବି, ଆଗାମୀ ସରପଞ୍ଚ ତୁ ହାରିବୁ। ସରପଞ୍ଚଟି ବାଧ୍ୟ ହୋଇ ଉଲ୍ଟା ସିଧା ଲେଖି ରାସନ କାର୍ଡ଼ଟେ କରୁଛି। 33 ଟଙ୍କାର ଚାଉଳ ଆସୁଛି, ଆମେ ଟଙ୍କାଟିର କିଣୁଛୁ। ମୁଣ୍ଡ ପିଛା 5 କିଲୋ ଚାଉଳ 150 ଟଙ୍କା ଲଗଭଗ ଆମକୁ ବାହାର ମାର୍କେଟରେ ପଡ଼ିବା କଥା। କିନ୍ତୁ ସେଥିରେ ସରକାର, ମିଲର, ଅଫିସର ପଇସା କେମିତି ଖାଉଛନ୍ତି ଟିକେ ଜାଣନ୍ତ। ଆପଣମାନେ 15-16 ଟଙ୍କାର ଚାଉଳ ଖାଉଛନ୍ତି, ଯାହା ମିଲରଙ୍କ ରେଟ୍ରେ। ସରକାର ରେଟ୍ ଆଉ ମିଲର ରେଟ୍ ଭିତରେ 15-16 ଟଙ୍କା ସରକାର ଖାଉଛି, ମିଲର ଖାଉଛି, ଏମ୍ ଏଲ୍ ଖାଉଛି, ଏମ୍ ପି ଖାଉଛି। ଆପଣମାନେ କ'ଣ ଖୁସି ନୁହନ୍ତି ଏଠି? ଆପଣମାନେ ଖୁସି ତ ମୁଁ ବି ଖୁସି, ସରକାରଙ୍କ ଡାଇଲଗ୍। କାରଣ ଆପଣମାନେ ଟଙ୍କାଟି ପାଇଲା ବେଳେ ମୁଁ 15 ଟଙ୍କା ଖାଇଦେଉଛି ନା। ଆପଣ ଟଙ୍କାଟିରେ ଖୁସି, ମୁଁ 15 ଟଙ୍କାରେ ବି ଖୁସି। ଆପଣ କେମିତି ଖୁସି ହେବେନି? ଆପଣ ଟଙ୍କାଟିରେ ଚାଉଳ ପାଇଲେ ଯେ। ଇଏ ସଚେତନତା ମାଗଣା ଖିଆ ଚୋରର ପ୍ରକୃତି। ଆପଣ କହିବେ, ସିଏ ଖାଉଛି, ମୁଁ ଖାଇଲେ କ'ଣ ହେଇଗଲା? ସିଏ ସୋରିଷ ତେଲ ଆଜି 200 ଟଙ୍କାରେ କିଣୁଛି, ତୁମେ କାହିଁ କମ୍ପ୍ଲେନ୍ କରୁଛ? ସିଏ 110 ଟଙ୍କାରେ ପେଟ୍ରୋଲ କିଣୁଛି, ତୁମେ କାହିଁ କମ୍ପ୍ଲେନ୍ କରୁଛ? ତୁମେ ବି ଚୁପ୍ ରୁହ। ହସ ଲାଗେ। ତୁ ତ ମୁତୁରି, ମୁଁ ତ ମୁତୁରି, ହିଂସ ଧୁଆ କାହିଁ ପାଇଁ? ଇଏ ଓଡ଼ିଶାବାସୀ, ଉତ୍କଳବାସୀ, ଥରେ ହେଜ କର। ମାଗଣାରୁ ଦୂରେଇ ରହି ସ୍ୱତଃପ୍ରବୃତ୍ତ ଭାବେ ନାଗରିକତାର ପରିଚୟ ଦିଅ। ଆମେ କ'ଣ ମାଗଣା ଖିଆରୁ ଦୂରେଇ ପାରିବାନି? ପାରିବା। କହିଲେ ଦେଖି, ଯଦି ଯେବେ ଚାଉଳ ମିଳୁନଥିଲା ଆପଣମାନେ କ'ଣ ଚଳୁନଥିଲେ? ଆପଣଙ୍କର ଚାଉଳ କ'ଣ ଅଭାବ ଥିଲା ନା ଚାଷ କରୁନଥିଲେ? ସବୁ ଠିକ୍ଠାକ୍ ଚାଲିଥିଲା। ଏଇ ମାଗଣା ଖାଇବା ଠାରୁ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି ଆକାଶ ଛୁଆଁ। ଆଜି 50, କାଲି 60, କାଲି 70, 200 ଟଙ୍କା ସୋରିଷ ତେଲ ପହଞ୍ଚିଲାଣି। ସୋରିଷ 150 ଟଙ୍କାରେ ପହଞ୍ଚିଲାଣି। ଆପଣ କ'ଣ ମାନେ କ'ଣ ଭାବୁଛନ୍ତି? ଚିନି 40 ଟଙ୍କାରେ ମିଳୁ, ଆଖୁ ରେଟ୍ ବଢ଼ିଯାଉ, ସୋରିଷ 150 ଟଙ୍କା ହଉ, ସୋରିଷ ତେଲ 100 ଟଙ୍କା ହଉ, ସିଏ ବି ତ ଗୋଟେ ଚାଷୀ ନା। ତେଣୁ ଏଇ ମାଗଣା ଖିଆ ପାଇଁ କିଛି ଲୋକ ନୁହେଁ, ଅନେକ ଲୋକ ପରୋକ୍ଷରେ ପ୍ରତ୍ୟକ୍ଷରେ କଷ୍ଟ ପାଉଛନ୍ତି। ଆଉ ଶିକ୍ଷା, ଶିକ୍ଷାର ଏକତା ଏକାକାର ନାହିଁ। ଶିଶୁ ମନ୍ଦିର, କାର୍ମେଲ, ସ୍କାବେକ୍ସ, ଏ ଅନେକ ପ୍ରତିଷ୍ଠାନ ଅଛି। ତେଣୁ ଶିକ୍ଷାର ବିଭାଗ ଅନେକ ପ୍ରକାର, ଯାହାଫଳରେ ସାଧାରଣ ଗାର୍ଡ଼ିଆନଟି ହଜିଯାଏ, କେଉଁ କୋର୍ସ ପିଲାକୁ ପଢ଼େଇବ। କାହିଁକି? ଭାରତର ହେଉ କି ଓଡ଼ିଶାର ହେଉ, ଏକ ପ୍ରକାର ଶିକ୍ଷାର ଆବଶ୍ୟକତା ନାହିଁ। ଯାହା ଦେଶ ହିତରେ, ପ୍ରଗତିର ହିତରେ। ଆଜି ଓଡ଼ିଶା ପ୍ରଗତି ଦଳ ଗୋଟେ ନୂଆ ବାହାରିଛି। ସିଏ କ'ଣ କହୁଛି? ମୁଁ ପ୍ରଗତି କରିବି। ତେଣୁ ଓଡ଼ିଶା ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଅଲଗା ଦେଶ ରାଜ୍ୟଠାରୁ ଆଗଭର ପାଇଁ ଆପଣମାନେ କ'ଣ ଚାହାନ୍ତି ନାହିଁ ଗୁଜୁରାଟ, ପଞ୍ଜାବ ପରି 1 ନମ୍ବରରେ ଓଡ଼ିଶା ରହୁ? 21 ନମ୍ବରକୁ ଆସିଲାଣି ଯେ। ମୁଁ ରାଜନୀତି କଥା କହୁନାହିଁ, ତଥାପି ସ୍ୱାସ୍ଥ୍ୟ, ଶିକ୍ଷା ଏତେ ଭୁଷୁଡ଼ି ପଡ଼ିଛି। ଆମେମାନେ ଅନ୍ଧ ହେଇଯାଇଛନ୍ତି କେବଳ ଟଙ୍କାକିଆ ଚାଉଳରେ। ପ୍ରତିଯୋଗିତା ଚାଲିଛି ଆମ ଭିତରେ, ମାଡ଼ ହାଣ କାଟ ଚାଲିଛି। କୁହନ୍ତୁ ତ ଭାଇମାନେ, କେବେ ଆମେ ଏ ମାଗଣା ଖିଆରୁ ମୁକୁଳି ପାରିବାନି? ଆମ ପୁଅ ନାତିମାନଙ୍କୁ ମର୍ଯ୍ୟାଦାର ବଞ୍ଚିବାର ସୁଯୋଗ ଦେବାନି? ଏଇ ଭିକାରୀ ହେଇ ରହିବ? ଯଦି ଆପଣଙ୍କର ଇଚ୍ଛା ଭିକାରୀ ହେଇ ରହିବାର, ମାଗଣା ଖାଇବାର, ମୋର ଆପତ୍ତି ନାହିଁ। ଆପଣ କହୁଥିବେ, ମୁଁ ବୋଧେ ନିଶ୍ଚୟ କିଛି ମାଗଣା ଖାଉଛି, ଏ ପ୍ରଶ୍ନ ଆସିପାରେ। ନା, ସରକାରର ଗୋଟାଏ ନା ଟଙ୍କିକିଆ ଚାଉଳ, ନା କାଳିଆ କିଷାନ, ନା କିଛି। ମୁଁ ସବୁଠାରୁ ଦୂରରେ ରହିଛି ଆଉ ରହିବି ମଧ୍ୟ। ନିଜେ ପରିଶ୍ରମ କରି ଯେତିକି ଚଳୁଛି, ଖୁସିରେ ଅଛି। ଆଉ ସବୁ ନେତାଙ୍କୁ, ଅଫିସରଙ୍କୁ ମୁଁ ଗାଳି ଦେଇପାରୁଛି, ଜବତ କରିପାରୁଛି, କିଛି କହିପାରୁଛି, କିଛି ଲୋକଙ୍କର ଅନୁଦାନ ପାଇଁ ମୁଁ ଡିମାଣ୍ଡ କରିପାରୁଛି। ମୋ ପାଇଁ ନୁହେଁ, ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣଙ୍କ ପୁଅ, ନାତି, ବଂଶଜ ପାଇଁ କିଛି ମାଗଣା ଖିଆରୁ ଦୂରେଇ ଯିବାକୁ ପଡ଼ିବ। ଯେଉଁଦିନ ଓଡ଼ିଆ ଭାଇମାନେ ଦେଇ ଶିଖିବେ, ସେଦିନ ଓଡ଼ିଶା 1 ନମ୍ବର ହେବ। ମୁଁ ଦେବି ନେବି ନାହିଁ। ମୁଁ ଭିକାରୀ ନୁହେଁ, ମୁଁ ଦାନୀ। ଟଙ୍କାଟି ହେଉ, 100 ଟଙ୍କା ହେଉ, 1000 ଟଙ୍କା ହେଉ, ଏ ସ୍ୱଭାବକୁ ଜାଗ୍ରତ କରିବାକୁ ପଡ଼ିବ ନିଜ ନିଜ ପିଲା, ବଂଶଧର, ସଂସ୍କାର ମଧ୍ୟରେ। ତେଣୁ ଓଡ଼ିଶା ଆଗକୁ ଯିବ, ଆମେ ବି ଆଗକୁ ଯିବା, ଆଗାମୀ ପିଢ଼ି ବି ଆଗକୁ ଯିବ। ଇଏ ମୋର ସଚେତନତାର ବାର୍ତ୍ତା। ଦୟାକରି ଆପଣମାନେ ଏ ଭିଡ଼ିଓଟିକି ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପସନ୍ଦ ହେଉ କି ନ ହେଉ କମେଣ୍ଟ ମଧ୍ୟ କରନ୍ତୁ। ଭାଇମାନେ, ନମସ୍କାର। ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ରାଷ୍ଟ୍ରବାଦରେ ବିନୋଦ। ମୋ ନାଁ ବିନୋଦ, ଟୁଲୁ ଭାଇ ଡାକନ୍ତି। ରାଷ୍ଟ୍ରବାଦରେ ବିନୋଦ ୟୁଟ୍ୟୁବଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ମୁଁ ଏମିତି ସଚେତନ କରି ଚାଲିଥିବି ଆଗକୁ ଆଗକୁ। ଜୟ ହିନ୍ଦ।